କିଛି ନାଇଁ ଥିଲା। ମତେ ବି ଖାଲି ଫୋନ୍ କରୁଥିଲା ଯେ ଟଙ୍କା ସେ ଲୋଡ୍ କରିଛି କିନ୍ତୁ ସେଟା ଧଳା ଧଳା ଗୁଡ଼ା କ'ଣ ପିମ୍ପୁଡ଼ି ଗୁଡ଼ା ସେଟା କ'ଣ ଖାଇଯାଉଛନ୍ତି? ଟଙ୍କା ଲୋଡ୍ ହେଇଯାଇଛି କିନ୍ତୁ ପହଞ୍ଚି ନାହିଁ। ନାଇଁ ସେ ଏଇଗୁଡ଼ା କେମିତି ଜାଣିବୁ ନା କ'ଣ ଖାଇଯାଉଛନ୍ତି? ତାର ଡିମ୍ବ ଗୁଡ଼ା କି? ମୁଇଁ ତ ଫୋନ୍ କରୁଛି ତତେ। ହଁ ମୁଇଁ ବାଲାନ୍ସ ଚେକ୍ କରି ଫୋନ୍ କରୁଛି। କୁଇନ୍ ସେ ଭିତରେ ଅଛି ନା? ପଳେଇବ ଯେ ଯିବନି ସେ। ଧାନଟା କ'ଣ କରାଯିବ? ଏଇଟା ଲଗେଇ ଦିଅ। ନେଇକି ଯାଅ ପାଖକୁ ଯାଅ। କିଛି ନାହିଁ। ସବୁଠୁ ପୃଥିବୀରେ ସବୁଠୁ ଡରା ମଣିଷ ହେଲା ଘରେ। ଘରେ ବହୁତ ଡର କରୁଛି। ଭିଡ଼ିଓ ନେଉଛ? ଆଜ୍ଞା ଭିଡ଼ିଓ ତ ନେଉଛି ସାର୍ କିନ୍ତୁ ଡିସପ୍ଲେରେ କିଛି ବି ଦିଶୁନାହିଁ ଯେ ମୁଁ କ'ଣ କରୁଛି ଜାଣିପାରୁନି। ଦେବା ସିଷ୍ଟମ୍ ନେଇକା ଦେବା ସିଷ୍ଟ ଧରିଦିଏ କ'ଣଟା ବ୍ରାଇଟନେସ୍ଟା ଆପଣଙ୍କର କମ୍ ଅଛି ଜାଣିପାରୁନି। ନାଇଁ ମାରୁନି ଡରନି ପଡ଼େଇ ଯାଆନ୍ତି ସିଆଡ଼େ ମରିଯିବେ ନା ବାପା। ଏଇ କଡ଼ା ଫେଣା ଏଇପଟୁ ସବୁବେଳେ କାଢ଼ିବା ପାଇଁ ପଡ଼ିବ। ମାନେ କେଉଁ ପଟ ସାଇଡ଼୍ର? ଏଗୁଡ଼ା ପୁରୁଣା ଫେଣା କେମିତି ଜାଣୁଛନ୍ତି? ଏ କଡ଼ା ଦେଖ ଯେଉଁଟା ନୂଆ ସେମାନେ ଏବେ ଯେଉଁଟା ସୃଷ୍ଟି କରିଛନ୍ତି ସେଇଟା ଧଳା ଦେଖାଯାଏ। ସାର୍ ଏଇଟା ଅଣ୍ଡା ଦେଖନ୍ତୁ ତଳଟା ନା ଏଇ ଯେଉଁ ଦାଗ ଦାଗ ଅଛି ଏଗୁଡ଼ା। ହଁ ହଁ ସେଇଟା ଅଣ୍ଡା ଗଛ ମାଟି ଦେବ। ମହୁ ଗୁଡ଼ା ଉପରେ ଅଛି ନାଇଁ କି? ମହୁ ଉପରେ ରହିବ। ମହୁ ଉପରେ ରହିବ ତଳ ଗୁଡ଼ା ତାଙ୍କ ଛୁଆ। ଏଇଟା ବ୍ରୁଡ୍ ଫ୍ୟାମିଲି ଏଗୁଡ଼ା ଅଣ୍ଡାର ସବୁ ରହିବ ଏଇଠି ବଂଶ ବିସ୍ତାର ସବୁ। କୁଇନ୍ କୋଉଟା ଦେଖୁନ ପଳେଇବ। ସେ ମାଛିଟା ଟିକେ ବଡ଼ ରୁହେ ନା? ବଡ଼ ଅଧିକ। ଏଇଟା କୁଇନ୍ଟା ନା? ନାଇଁ ସାର୍ ମୁଁ ତ ଦେଖିପାରୁନି। ଏଗୁଡ଼ା ସାର୍ କିଛି କରିବେନି। ଏଗୁଡ଼ା ସେ କିଛି କରିବେନି। ମାରିବେ ନା ମାରିବେ? ହଁ ମାରିବେ ଯେ ସେ ପଏଜନସ୍ ନୁହଁ ଏତେ କିଛି ଆକୁ ମାରିଲେନି। ଏଇ ମଶା କାମୁଡ଼ିଲା ଭଳିଆ। ସଂଶୟକୁ ମାରିଥିଲେ। ନାଇଁ ମଶା ଏଇଟା ତ ପୁରା ଅଛି ମହୁ ଅଛି। ଅଣ୍ଡା କୋଉଟା ଅଛି? ଟିକେ ଟିକେ ପୋଲେନ୍ ଯୋଉଟା ଅଛି ସେ ପୋଲେନ୍ କୋଉଟାରେ ଅଛି? ହଳଦିଆ ହଳଦିଆ ଦେଖନ୍ତୁ ଆର ପଟେ ସେପଟେ ତ ନାହିଁ। ଏଥିରେ ମହୁ ଅଛି। ରହିବା କଥା ଆମେ ଅଣ୍ଡା ଦେବା କଥା କୁଇନ୍ଟା ମିଳିଲାନି ଗୋଟେ ଥିବ ସାର୍ କେଉଁଠି। ଅଣ୍ଡାକୁ ଫଟୋ ଛାଡ଼ିଲା ପରେ ମୁଁ ଦେଖିକି ଆସିଲି ତାର ହେଉଛି କିଛି। ତୁମ ଇଏରେ ଟିକେ ନେବ ତ ଫଟୋ ନିଅ ଭିଡ଼ିଓଟା କରୁଛ। ଏଇଟା ତ ମହୁ ଭର୍ତ୍ତି ହେଇଛି। ଗ୍ଲୋଭ୍ସ ଦେଇନଥିଲା କି? ଗ୍ଲୋଭ୍ସ ନା ଗ୍ଲୋଭ୍ସ ନାହିଁ। এইটার ବୋଧେ ଅଛି ରାଣୀ। ଏଇଟା ରାଣୀ ଅଛି ନା? ସେ ଜାଣିପାରିବେ ନା କି ବଡ଼ ଥିବ ଯେ ବ୍ୟାଟ୍ ନଥିବ ଜାଣିପାରିବେ। ସେଥିରେ ମହୁ ଭଲ ଅଛି। ରାଣୀଟା ଦେଖିଛୁ ସେ ଚାଲି ଯାଇଥିବ ତା ସାଇଡ୍।
झाड़ फाड़ बारिकी पूरा खेल लगा हाँ हाँ एମାନେ ଏତେ ମାନେ ଆଗ୍ରେସିଭ୍ ନୁହନ୍ତି ସେଇଗୁଡ଼ା ବହୁତ ବହୁତ ଥରେ ଦୌଡ଼େଇଥିଲେ ଏଇଗୁଡ଼ା ହଁ ଦୌଡ଼େଇଥିଲେ ସେ ପ୍ରଦୀପ ସେ ସୁଜି ଥିଲା ଆଉ କିଏ 3 ଜଣ ତଳେ ଶୋଇପଡ଼ିଲେ ତାଙ୍କୁ କ'ଣ ଗୋଟେ ହେଲେ ସେମାନେ ଲାଗନ୍ତି ବର୍ତ୍ତମାନ ସୁଦ୍ଧା ବି ସେମାନେ ଡିଷ୍ଟର୍ବ ହେଇନାହାନ୍ତି ହଁ ହେଇନାହାନ୍ତି ଡିଷ୍ଟର୍ବ ହେଲା ମାନେ ତ ଯିଏ ହେଲେ ବି ତାର ଟେକ୍ନିକ୍ ଅଛି ଏଟା ଲାଗିଲା ଏଇଟା ସୁପରଟା ଏଇଟା ନେଇକି ଆସିଥିଲେ ନା ଏଗୁଡ଼ା ତ ଆମେ ଆଣିଥିଲୁ ନା ନା ଇଏ ଝାଡ଼ି ଦେ ଏଇଟା ଏଇଟା କାଢ଼ିବା ହଁ କାଢ଼ିବା କାଢ଼ିବା ସେଟା ହଁ କାଢ଼ିବା ମୁଁ କାଢ଼ିବା ଥାଉ ସେଥିରେ ମୁଁ ଅଛି ନା ଅଛି ସେଇଟା କାଢ଼ିବା ନେଇ ଆସିବ ସେଟା ଆଉ ଦୁଇଟା ଖୋଲିଦେବା ଏକାଥରେ ସେଇଠି ସାର୍ କାଢ଼ିବା ସେଇଠି ସାର୍ କାଢ଼ିବା ଏକାଥରେ ନେଇ ନାଇଁ ବାକ୍ସ ସେଇଠି କାଢ଼ିବା ଆର ଇଏ ଛଡ଼ିଆ ଗୁଡ଼ା ଆଚ୍ଛା ଏ ପିମ୍ପୁଡ଼ିଙ୍କ ପାଇଁ କ'ଣ କରାଯାଇପାରେ ଏଇଠି ମୋବିଲ କନାରେ ମୋବିଲ ଗୁଡ଼େଇ ଦେବେ ଆଉ ଏଇଠି ଗୁଡ଼େଇ ଦେବେ ଏଇଥିରେ ତଳଟା ସଫା କରିକି ସଫା କରିକି ମୋବିଲରେ ଗୁଡ଼େଇକି ବାନ୍ଧିଦେବେ ଆଚ୍ଛା ଏଥିରେ ମୋବିଲ କନା ଇଏ ହେବ ଗୁଡ଼ା ହେବ ଆଜ୍ଞା ସବୁ ଗୁଡ଼ାରେ ଆଜି ଗୁଡ଼େଇ ଦେବା ନା ମୋବିଲ ଏଇ ପୋଡ଼ା ହଁ ପୋଡ଼ା ମୋବିଲ କନା କରି ଗୁଡ଼ା ସବୁଗୁଡ଼ାରେ ଫୁଲ ହେଇଯିବ ଏ ପିମ୍ପୁଡ଼ି ଉଠୁଛନ୍ତି ତଳୁ ଏଇଠି ଏଇଟା ଲଗେଇଲେ ନା ଏବେ ଲଗେଇଦେବା ପିମ୍ପୁଡ଼ିକି କାଢ଼ିବା ପାଇଁ ପଡ଼ିବ କ'ଣ ତାକୁ କ'ଣ କହିଲ ସେଇଟା ହଁ ହଁ ଠିକ୍ ଅଛି ସେଇଟା ଲଗାଅ ହଁ ସେମିତି ଓଲଟା ହେଲା କି ନା ନା ଆଉ ଟିକେ ନା ଠିକ୍ ନାହିଁ ସିଧା ହଁ ଏଇଟା ଠିକ୍ ନହେଲେ ଏଇଟା ବସିବନି ହଁ ହଁ ବାସ୍ ସରିଲା ଆର କାମ ସରିଲା ଆଉ ଏଇଗୁଡ଼ା ଯେଉଁ କ୍ଲିପ୍ ଗୁଡ଼ା ଦେଇଛି ସାଇଡ଼୍ରେ ସ୍ଲିପ୍ ନ ମାରିବ ଆଚ୍ଛା ହଉ ଏଇଟା ବାଇଚାନ୍ସ ପଡ଼ିଯିବା ପାଇଁ ଦିଆହେଇଛି ହଁ